ଆଜିର ଅନୁଚିନ୍ତା। ଆଖୁ ଅତ୍ୟନ୍ତ ମିଠା କିନ୍ତୁ ଫଳ ଫଳି ନଥାଏ। ଚନ୍ଦନ ଅତ୍ୟନ୍ତ ସୁଗନ୍ଧିତ କିନ୍ତୁ ଫୁଲ କେବେ ଫୁଟି ନଥାଏ। ପଳାଶ ବହୁତ ସୁନ୍ଦର କିନ୍ତୁ ବାସ୍ନାହୀନ। ଠିକ୍ ସେହିପରି ସମସ୍ତେ ସବୁ ଗୁଣର ଅଧିକାରୀ ହୋଇପାରି ନଥାନ୍ତି। ତେଣୁ ନିଜର ତୁଳନା ଅନ୍ୟ କାହା ସହିତ କରନ୍ତୁ ନାହିଁ। ତୁମ ଅତୀତ, ତୁମର ଶିକ୍ଷା, ତୁମର ବର୍ତ୍ତମାନ ଏକ ସୁନ୍ଦର ଉପହାର। ତୁମ ଭବିଷ୍ୟତର ଜୀବନ ଏକ ପ୍ରେରଣା। ସେଇ ଭବିଷ୍ୟତର ଜୀବନକୁ ଆଗରେ ରଖି ସ୍ୱପ୍ନ ଦେଖି ଅତୀତକୁ ଭୁଲି ବର୍ତ୍ତମାନ ସମୟକୁ ଠିକ୍ ବାଟରେ ବ୍ୟବହାର କର। ଯାହା ଆମେ ଚାହିଁଥାଉ ତାହା ସବୁବେଳେ ପାଇପାରି ନଥାଉ, କିନ୍ତୁ ବେଳେବେଳେ ଆମ ଅଜାଣତରେ ଏଭଳି କିଛି ପାଇଥାଉ ଯାହା କେବେ କଳ୍ପନା କରିନଥାଉ। ତାହା ହିଁ ଆମ ପାଇଁ ଭଗବାନଙ୍କ ଆଶୀର୍ବାଦ ହୋଇଥାଏ। ଜୟ ଜଗନ୍ନାଥ।